ନମସ୍କାର ଆପଣମାନଙ୍କୁ ବିଶ୍ୱ ହିନ୍ଦୀ ଦିବସ ଅବସରରେ ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ କୋଭିଡ଼ ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା ବାରମ୍ବାର ହାତ ଧୋଇବା ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ଼୍ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ ଆଜିର ମୁଖ୍ୟ ସମ୍ବାଦରେ ସିଲ୍ଲ ଝାରଖଣ୍ଡ ଏବଂ ଓଡ଼ିଶା ଗ୍ରୁପ ଅଫ୍ ମାଇନ୍ସର ସମ୍ମାନଜନକ ରାଜଭାଷା ପୁରସ୍କାର ଲାଭ ସିଲ୍ ରାଉରକେଲା ଇସ୍ପାତ କାରଖାନା କୋଭିଡ୍ ବିରୋଧୀ ଅଭିଯାନ ପ୍ରତି ବିଶେଷ ସଚେତନ ଆମର ଆଜାଦିର ଅମୃତ ମହୋତ୍ସବ ସିରିଜ୍ରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁ ଏଥର ସମ୍ପୂର୍ଣ୍ଣ ସମ୍ବାଦ ଭାରତର ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ରାଜ୍ୟ ଭାଷା ବିଭାଗ ଦ୍ୱାରା ସିଲ୍ ଝାରଖଣ୍ଡ ଏବଂ ଓଡ଼ିଶା ଗ୍ରୁପ ଅଫ୍ ପାଇନ୍ସକୁ ସମ୍ମାନଜନକ ରାଜ୍ୟ ଭାଷା ପୁରସ୍କାର ପ୍ରଦାନ କରାଯାଇଛି ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବାଞ୍ଚଳ ପାଇଁ ମିଳିତ ଆଞ୍ଚଳିକ ସରକାରୀ ଭାଷା ସମ୍ମିଳନୀରେ ଡିବ୍ରୁଗଡ଼ ଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ରାଜ୍ୟ ଭାଷା ବିଭାଗର ସଚିବ ଶ୍ରୀମତୀ ଅନୁସୁଲି ଆରୟାଙ୍କ ଦ୍ୱାରା ଏହି ପୁରସ୍କାର ମାଇନ୍ସ ଗ୍ରୁପ୍କୁ ପ୍ରଦାନ କରାଯାଇଥିଲା ତତ୍କାଳୀନ ସେଲ୍ କଞ୍ଚାମାଲ ବିଭାଗ ପକ୍ଷରୁ ସରକାରୀ ଭାଷାର କାର୍ଯ୍ୟକାରିତା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନର ସ୍ୱୀକୃତି ସ୍ୱରୂପ ଝାରଖଣ୍ଡ ଏବଂ ଓଡ଼ିଶା ଗ୍ରୁପ୍ ଅଫ୍ ମାଇଣ୍ଡସ୍କୁ ଦୁଇହଜାର ସତର ଅଠର ଏବଂ ଦୁଇହଜାର ଅଠର ଉଣେଇଶ ବର୍ଷ ପାଇଁ ଦ୍ୱିତୀୟ ପୁରସ୍କାର ଏବଂ ଦୁଇହଜାର ଉଣେଇଶ କୋଡ଼ିଏ ବର୍ଷ ପାଇଁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଛି ଏହି ସମ୍ମାନଜନକ ପୁରସ୍କାର ଝାଡ଼ଖଣ୍ଡ ଗ୍ରୁପ୍ ଅଫ୍ ମାଇନ୍ସର କାର୍ମିକ ଏବଂ ପ୍ରଶାସନ ବିଭାଗର ମହାପ୍ରବନ୍ଧକ ଶ୍ରୀ ଶ୍ରୀମନ୍ତ ନାରାୟଣ ପଣ୍ଡା ଏବଂ କିରିବୁର୍ ଆଇରନ୍ ଓ ଓର ମାଇନ୍ସର କାର୍ମିକ ଏବଂ ପ୍ରଶାସନ ବିଭାଗର ସହାୟକ ପ୍ରବନ୍ଧକ ଶ୍ରୀ ଏଏସ୍ ମିଶ୍ର ଗ୍ରହଣ କରିଥିଲେ ଜାନୁୟାରୀ ଆଠ ତାରିଖରେ ବୋକାରୋର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କାର୍ମିକ ଏବଂ ପ୍ରଶାସନ ବିଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସମୀର ସ୍ୱରୂପଙ୍କ ଉପସ୍ଥିତିରେ ଝାରଖଣ୍ଡ ଗ୍ରୁପ ଅଫ୍ ମାଇନ୍ସର ମୁଖ୍ୟ ମହାପ୍ରବନ୍ଧକ ଇନ୍ ଚାର୍ଜ ଶ୍ରୀ ଜୟଦୀପ ଦାସଗୁପ୍ତା ଏବଂ ଝାରଖଣ୍ଡ ଗ୍ରୁପ୍ ଅଫ୍ ମାଇନ୍ସର କାର୍ମିକ ଏବଂ ପ୍ରଶାସନ ବିଭାଗର ମହାପ୍ରବନ୍ଧକ ଶ୍ରୀ ଶ୍ରୀମନ୍ତ ନାରାୟଣ ପଣ୍ଡା ରାଜଭାଷା ପୁରସ୍କାର ଭାବରେ ପ୍ରାପ୍ତ କପ୍କୁ ବିଏସ୍ଏଲ୍ ଓ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଶ୍ରୀ ଅମରେନ୍ଦୁ ପ୍ରକାଶଙ୍କୁ ପ୍ରଦାନ କରିଥିଲେ ଏହି ସଫଳତା ପାଇଁ ଶ୍ରୀ ପ୍ରକାଶ ଝାରଖଣ୍ଡ ଏବଂ ଓଡ଼ିଶା ଗ୍ରୁପ ଅଫ୍ ମାଇଣ୍ଡସ୍ ସାମୁଦାୟିକଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କୁ ଏଭଳି ଉତ୍ତମ କାର୍ଯ୍ୟ ଜାରି ରଖିବାକୁ ଉତ୍ସାହିତ କରିଥିଲେ କୋଭିଡ଼୍ ସଂଖ୍ୟା ବୃଦ୍ଧି ପାଇବା ପରିପ୍ରେକ୍ଷୀରେ ରାଉରକେଲା ଇସ୍ପାତ କାରଖାନା ଏହାର କୋଭିଡ଼ ବିରୋଧୀ ଅଭିଯାନ ପ୍ରସ୍ତୁତ କରିଛି କାରଖାନା ପରିସରରେ ପ୍ରବେଶ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହାତ ସାନିଟାଇଜେସନ୍ ପାଇଁ କାରଖାନାର ବିଭିନ୍ନ ଫାଟକରେ କର୍ମଚାରୀଙ୍କୁ ନିୟୋଜିତ କରି ଏହାର ବିଶୋଧନ ପ୍ରକ୍ରିୟାକୁ ମଜବୁତ କରିଛି କୋଭିଡ୍ର ପ୍ରସାରକୁ ଧାରଣ କରିବା ପାଇଁ ଆର୍ଏସ୍ପି ଦ୍ୱାରା ପ୍ରତିଷେଧକ ବ୍ୟବସ୍ଥା ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ରହିଛି ଯେଉଁଥିରେ କର୍ମଚାରୀ ଏବଂ ବାହାର ଲୋକଙ୍କୁ ମାସ୍କ ବିନା ପ୍ଲାଣ୍ଟ ପରିସର କାର୍ଯ୍ୟସ୍ଥାନକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ଅନ୍ୟ ରାଜ୍ୟରୁ ରାଉରକେଲାକୁ ଆସୁଥିବା ବିକ୍ରେତା ପରାମର୍ଶଦାତା ଯୋଗାଣକାରୀ ବିଶେଷଜ୍ଞକୁ ପ୍ରବେଶର ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ଫାଇନାଲ୍ ଟିକାକରଣ ପ୍ରମାଣପତ୍ର ଆର୍ଟି ପିସିଆର୍ ନେଗେଟିଭ୍ ରିପୋର୍ଟ ପଞ୍ଜୀକୃତ କରିବାକୁ ପଡ଼ିବ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ମଧ୍ୟ ଯତ୍ନର ସହିତ ପାଳନ କରାଯିବ ଏହା ବ୍ୟତୀତ ଏହି ସାର୍ବଜନୀନ ଘୋଷଣାନାମା କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ତାହା ମଧ୍ୟ କାର୍ଯ୍ୟକାରୀ ହେଉଅଛି କାରଖାନାର ଦୈନିକ ସମ୍ବାଦ ବୁଲେଟିନ୍ରେ ମଧ୍ୟ କୋଭିଡ଼ ଜନିତ ମାର୍ଗଦର୍ଶନ ମଧ୍ୟ ସୂଚନା ଦିଆଯାଇଛି ଏହାଛଡ଼ା କାରଖାନା ଭିତରେ ଏବଂ ବାହାରେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କୋଭିଡ଼୍ ପୋଷ୍ଟର ମଧ୍ୟ ପ୍ରଦର୍ଶିତ କରାଯାଇଛି ଏକ ସଚେତନତା ତଥା ଜନସଚେତନତା ସୃଷ୍ଟି କରିବା ପାଇଁ ଆର୍ଏସ୍ପିର ବିଭିନ୍ନ ସୋସିଆଲ୍ ନେଟୱାର୍କିଂ ସାଇଟ୍ ଗୁଡ଼ିକରେ ମଧ୍ୟ ବ୍ୟାପକ ଭାବରେ ପ୍ରସାରିତ କରାଯାଉଛି କୋଭିଡ଼୍ ମାର୍ଗଦର୍ଶନକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି ଆଜାଦିର ଅମୃତ ମହୋତ୍ସବ ଉତ୍ସବର ଏକ ଅଂଶସ୍ୱରୂପ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଉପରେ ଅନେକ ଗୁଡ଼ିଏ ଜଣାଶୁଣା ଖବର ଉପସ୍ଥାପନ କରୁଛି ଏହି ପରିପ୍ରେକ୍ଷୀରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁ ବାଲେଶ୍ୱର ଜିଲ୍ଲାର ମଣିଖମ୍ବ ଗ୍ରାମରେ ଅଠରଶହ ନବେ ମସିହା ଅକ୍ଟୋବର ତିନି ତାରିଖରେ ଜନ୍ମଗ୍ରହଣ କରିଥିବା ଡକ୍ଟର ଲକ୍ଷ୍ମୀ ନାରାୟଣ ସାହୁ ଏକାଧାରାରେ ଜଣେ ବିଶିଷ୍ଟ ଲେଖକ କବି ସାମ୍ବାଦିକ ସାମାଜିକ କର୍ମୀ ସଂସ୍କାରକ ଐତିହାସିକ ରାଜନେତା ଓ ଖ୍ୟାତି ସମ୍ପନ୍ନ ଶିକ୍ଷକ ଥିଲେ ନିଜର ଲେଖା ତଥା ଓଡ଼ିଶାର ଆଦିବାସୀ ସଂସ୍କୃତି ଜନିତ ପୁସ୍ତକଗୁଡ଼ିକ ପାଇଁ ଉଲ୍ଲେଖନୀୟ ଥିଲେ ଓଡ଼ିଶା ଏବଂ ଓଡ଼ିଆ ସଂସ୍କୃତି ଭାଷା ଏବଂ ଲୋକନୃତ୍ୟ ଏବଂ ସଙ୍ଗୀତର ପ୍ରଚାର ଓ ସଂରକ୍ଷଣ କରିବାରେ ମଧ୍ୟ ଗଭୀର ଭାବରେ ଜଡ଼ିତ ଥିଲେ ଓଡ଼ିଆ ବ୍ୟତୀତ ସେ ହିନ୍ଦୀ ବଙ୍ଗଳା ଇଂରାଜୀ ଏବଂ ସଂସ୍କୃତ ଭାଷାରେ ଲେଖା ପାଇଁ ମଧ୍ୟ ବେଶ୍ ଜଣାଶୁଣା ଥିଲେ ତାଙ୍କର ପ୍ରସିଦ୍ଧ କାହାଣୀଗୁଡ଼ିକ ହେଉଛି ବୀଣା ସୁଲତା କଣ୍ଟ୍ରୋଲ ରୁମ୍ ଏବଂ କବିତା ଗୁଡ଼ିକ ହେଉଛି ପସରା ଓ ପ୍ରାଣର ବସନ୍ତର ସାମାଜିକ କାହାଣୀ ସେ ଉଣେଇଶହ ସତଚାଳିଶ ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏହାର ସମ୍ମାନିତ ସଦସ୍ୟ ଥିଲେ ତାଙ୍କୁ ଉଣେଇଶହ ପଞ୍ଚାବନ ମସିହାରେ ସମ୍ମାନଜନକ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା ଓଡ଼ିଶା ଇତିହାସ ଉପରେ ତାଙ୍କର ଲେଖନୀ ପାଇଁ ତାଙ୍କୁ ଇତିହାସରତ୍ନ ଉପାଧିରେ ଭୂଷିତ କରାଯାଇଥିଲା ସେ ଏସିଆଟିକ୍ ସୋସାଇଟିର ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ତଥା ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ମଧ୍ୟ ସଦସ୍ୟ ଥିଲେ ଉଣେଇଶହ ତେଷଠି ମସିହା ଜାନୁଆରୀ ଆଠ ତାରିଖରେ ସେ ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ ଆଜିର ସମ୍ବାଦ ପରିବେଷଣ ଏଇଠୁ ସମାପ୍ତ କରୁଛୁ ନମସ୍କାର